মহামন্ত্রী চিত্রগুপ্ত। ଯନ୍ତୁପତି ଯନ୍ତୁପତି ଆପଣ ଏତେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଏଥିରେ ମୋର କୌଣସି ଭୁଲ ନାହିଁ ଯନ୍ତୁପତି। ନାଇଁ ଚିତ୍ରଗୁପ୍ତ, ଆଜିକାଲି ତୁମର ମତେ ଭ୍ରମ ହେଲାଣି। ତୁମେ ସୁରପତି ଇନ୍ଦ୍ରଙ୍କ ସଭାରେ ଅପ୍ସରା ଉର୍ବଶୀଙ୍କ ନୃତ୍ୟ ଦର୍ଶନ କରିବା ପରଠୁ ସବୁବେଳେ ଅନ୍ୟ ମନସ୍କ ରହୁଛ। ପଞ୍ଜିକାର ରକ୍ଷଣାବେକ୍ଷଣ କରୁନ କି ପଞ୍ଜିକା ଅନୁସାରେ କର୍ତ୍ତବ୍ୟ ପାଳନ କରୁନ। କ୍ଷମା କରିବେ ଯନ୍ତୁପତି, ଉର୍ବଶୀଙ୍କର ନୃତ୍ୟ ମତେ ପାଗଳ କରିଛି ସତ, ହେଲେ ମୁଁ ମୋ କର୍ତ୍ତବ୍ୟରେ କଦାପି ଅବହେଳା କରିନି। ପ୍ରତି ମୁହୂର୍ତ୍ତରେ ପଞ୍ଜିକା ଅନୁସାରେ ଜନ୍ତୁମାନଙ୍କୁ ମୃତ୍ୟୁଦଣ୍ଡ ଦେଇ ସେମାନଙ୍କର କର୍ମ ଅନୁଯାୟୀ ଫଳ ପ୍ରଦାନ କରିବାର ବ୍ୟବସ୍ଥା କରିଛି। କଣ ଫଳ ପ୍ରଦାନ କରୁଛ? କଣ ଫଳ ପ୍ରଦାନ କରୁଛ ତମେ? ପଞ୍ଜିକାରେ ଯୋଉମାନଙ୍କ ମୃତ୍ୟୁର ସମୟ ବହୁ ପରେ ନିର୍ଦ୍ଧାରିତ ହୋଇଛି ସେମାନଙ୍କୁ ଅକସ୍ମାତ ମୃତ୍ୟୁ ଦଣ୍ଡ ଦେଇ ଯମପୁରକୁ ନେଇ ଆସି କି ବିଭ୍ରାଟ ସୃଷ୍ଟି କରୁଛ ତାହା ତୁମେ କେବେ ଉପଲବ୍ଧି କରିଛ? ବିଭ୍ରାଟ? ଯମରାଜ ତମେ ଆମକୁ ରହିବା ପାଇଁ ଘର ଦିଅ, ମାଛ ଦିଅ, ଅଣ୍ଡା ଦିଅ, ଚିକେନ ଦିଅ, ପିଇବାକୁ ଆମକୁ ତାହା ଦିଅ, ଏହା ଦିଅ, ନହେଲେ ମଞ୍ଚକୁ ଫେରେଇ ଦିଅ। ଯମରାଜ ତମ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ତମର ନୀତି ଚଳିବ ନାହିଁ। ଲଙ୍ଗ ଲିଭ୍ ପାପୀ ଦଳ, ଆମର ଦାବି ପୂରଣ କର, ଆମ ଦାବି ପୂରଣ କର। ମହାତ୍ମା ଗାନ୍ଧୀ ପୃଥିବୀର ମଣିଷ ଗୁଡ଼ାଙ୍କୁ ଏମିତି ସତ୍ୟାଗ୍ରହ ଶିଖାଇ ଦେଇ ବୈକୁଣ୍ଠପୁରକୁ ଚାଲିଗଲେ ସିନା ଆଜିର ମଣିଷ ଗୁଡା ତାର ଅପବ୍ୟବହାର କରି ଶାସକ ମାନଙ୍କୁ ଅସ୍ଥିର କରି ଦଉଛନ୍ତି। ତମେ ଏବେ ଚିତ୍ରଗୁପ୍ତ, ମୁଁ ହେଲେ କଣ କରିବି? ଏତେ ଦୁଷ୍ଟ ଆତ୍ମାଙ୍କୁ ଯମପୁରରେ କୋଉଠି ଥଇଥାନ କରିବି? ନର୍କପୁରୀର ସବୁ କୋଟି ତ ଆଗରୁ ପୂର୍ଣ୍ଣ ହୋଇ ସାରିଛି। ଏମାନଙ୍କୁ କୋଉଠି ରଖିବି? କୋଉଠୁ ବଦ ମାଂସ ଆଣି ଏମାନଙ୍କୁ ଖାଇବାକୁ ଦେବି? ଆପଣ ମହାଜ୍ଞାନୀ ଦୂରଦର୍ଶୀ ହୋଇ ଏତେ ବଡ ଭୁଲ କଲେ କିପରି ଚିତ୍ରଗୁପ୍ତ? ମୁଁ ଭୁଲ କରିନି ଯନ୍ତୁପତି। ତାହେଲେ ଯୋଉମାନଙ୍କର ମୃତ୍ୟୁ ସମୟ ଉପଗତ ହୋଇନଥିଲା ଏତେ ଆତ୍ମା କଣ ଆପେ ଆପେ ଯମପୁରୀକୁ ଚାଲି ଆସିଲେ? ତମେ ଜାଣିଛ ସୃଷ୍ଟିର ଆରମ୍ଭରୁ ଜନ୍ତୁ ମାନେ ମୃତ୍ୟୁକୁ ବହୁତ ଭୟ କରନ୍ତି ବୋଲି, ହେଲେ ଆଜିକାଲି ମଣିଷ ଗୁଡା ଜମା ମୃତ୍ୟୁକୁ ଡରୁନାହାନ୍ତି ଯନ୍ତୁପତି। ସେମାନେ ଜାଣି ଶୁଣି ମରଣକୁ ଆହ୍ୱାନ କରୁଛନ୍ତି। ଦେଖ ଚିତ୍ରଗୁପ୍ତ, ଆତ୍ମା ମାନଙ୍କର ହରତାଳରେ ମୋର ମୁଣ୍ଡ ବହୁତ ଗରମ ହୋଇଯାଇଛି। ଏମିତି ବାଧ୍ୟ କଥା କହି ମତେ ଆଉ ଉତ୍କ୍ଷିପ୍ତ କରନ୍ତୁନି। ସୃଷ୍ଟିର ଆରମ୍ଭରୁ କୌଣସି ପ୍ରାଣୀ ମରଣକୁ ଭଲ ପାଆନ୍ତି ନାହିଁ। ଆଉ ତମେ କହୁଛ ମଣିଷ ମାନେ ମରଣକୁ ଆହ୍ୱାନ କରୁଛନ୍ତି? କେମିତି କେମିତି ଚିତ୍ରଗୁପ୍ତ? ଆକ୍ସିଡେଣ୍ଟ ଅର୍ଥାତ୍ ଦୁର୍ଘଟଣା ଯନ୍ତୁପତି। ଦୁର୍ଘଟଣା? ଆଜି ଟିକେ ବେଶୀ ହୋଇଗଲା। ଚାରି ବେଗରେ ଫ୍ଲାଟ୍। ମୋ ମନ କହୁଛି ଆହୁରି 4 ବେଗ ମାରିବାକୁ। ନାଇଁ ଚାଲ ଭାଟିକୁ ଯିବା, ଚାଲ ଚାଲ। ନାଇଁରେ, ମୋ ଝିଅ କହିଛି ମଦ ପିଇବାନି, ସଞ୍ଜ ହେଲେ ଅଫିସରୁ ସିଧା ଘରକୁ ଆସିବ। ମୋ ସ୍ତ୍ରୀ ବି କହିଛି ମଦ ପିଇବାନି, ହେଲେ ମନ ତ ଜମା ମାନୁନି। ନାଇଁ ଚାଲ ଆଉ 2 ବେଗ ପକେଇ ଚାଲ। ଆଇରେ କେଜାଣି କାହିଁକି ମତେ ସବୁ କିଛି ଚାରିଟା ଦେଖାଯାଉଛି। ଚାରିଟା ଦେଖାଯାଉଛି?
ମତେ ତ କିନ୍ତୁ ଦିଦିଟା ଦେଖାଯାଉଛି। ତେଣୁ ଆଜି ଘରକୁ ଯିବା, କାଲି ମୁଁ ତତେ 10 ପ୍ୟାକ୍ ପିଇବାକୁ ଦେବି। ଚାଲ ଯିବା। ନାଇଁ ମୁଁ କଣ କହୁଥିଲି କି ହଉ ହଉ ତୁ ମାନୁନି ଯେତେବେଳେ ଯିବା ଚାଲ। ହେଲେ ମୋ ଗାଡିଟା କୁଆଡେ ଗଲା? ଗାଡି ଗାଡିଟା ତ ଏଇଠି ଠିଆ ହେଇଥିଲା, ଗଲା କୁଆଡେ? ଏପଟେ ତ କାହିଁ ନାହିଁ। ଚୋରି ହେଇଗଲା କି? ଆରେ ଗାଡିଟା ଆମର ସେଇଠି ଠିଆ ହେଇଛି। ଆରେ ହେଇଛି ତ ଅଛି। ଚାଲ ଯିବା ଚାଲ। ଦେଖ ଭାଇ, ତତେ ବେଶୀ ଟିକେ ନିଶା ହେଇଯାଇଛି। ମୁଁ ଗାଡି ଚଲେଇବି। ନାଇଁ ମୁଁ ଚଲେଇବି। ତୁ ସେଦିନ ପରି କୋଉଠି ନେଇ ଠେକାଇ ଦେବୁ ଯଦି? ନାଇଁ ଜମା ବାଡେଇବିନି। ଛାଡ ମତେ ଦେ, ମୁଁ ଟିକେ ଆଜି ଗାଡି ଚଲେଇବାକୁ ଭାରି ମନ ହଉଛି। ଦେ ବିଜୟ, ମୋ ଗାଡିରେ ବ୍ରେକ୍ ବି ନାହିଁ ବେ। ବିନା ବ୍ରେକ୍ ଗାଡି ଚଲେଇବାକୁ ନା ମୁଁ ଭାରି ଏକ୍ସପର୍ଟ। ଦେ ଗାଡିଟା ନା জীব বগিচারে এ সজাতি ସବୁଠାର ସୁନ୍ଦର ଫୁଲ, ସବୁଠାର ସୁନ୍ଦର ଫୁଲ। ଏ ସମାଜ ପାଇଁ ତାହାରି ଜୀବନ ମୂଲ ମୂଲ। ইয়ালি কামতাহার উদারে সংসার, ইয়ালি কামতাহার উদারে সংসার। ডাকিয়ারি বাতাস ডাকিয়ারি বাতাস ডাকিয়ারি বাতাস ঝড় ডাকিয়ারি বাতাস ডাকিয়ারি বাতাস ବାପା ତମକୁ କେତେ ମନେ କଲି ମଦ ପିଅନା, ମୋ କଥା ଟିକେ ହେଲେ ମାନିଲାନି। ଘରେ ବୁଢୀମା, ଚାରିଟା ଛୁଆ, ତମେ ଆମକୁ ଛାଡି ଚାଲିଗଲ। ମୁଁ ହେଲେ କଣ କରିବି କୁଦା ବାପା, କଣ କରିବି? ବାପା କଥା କୁହ ବାପା, ତମେ ପରେ କହିଥିଲ ମତେ ପାଠ ପଢି କଲେକ୍ଟର କରିବ। ମୁଁ ପାଠ ପଢୁଛି ବାପା, ହେଲେ ଯେତେ ମନା କଲା ପରେ ବି ମଦ ପିଇ ତମେ ଗାଡି ଚଲେଇଲ, ଘରେ ହାର ପାରିକି ଚାଲିଗଲ। ହେଲେ କଣ କରିବି ବାପା, କଣ କରିବି? ନାଇଁ, ଏଇଟା ତମର ଦୋଷ ନୁହଁ। ସବୁଥିରେ ତମେ ଏମିତି ମଦ ପିଇ ଗାଡି ଚଲଉଥିଲ, କେବେ ଏମିତି ହିଁ ନଥିଲା। ସେ ପୋଡା ମହାଜନ ମୋଠୁ ତମକୁ ଛଡେଇ ନେଲା।
ଯେମିତି ମୋ ବାପାକୁ ମୋଠୁ ଛଡେଇ ନେଲ ସେମିତି ତମ ପୁଅ ଝିଅ ବି ଅସମୟରେ ମରିବେ ଅସମୟରେ अन्याय अन्याय चित्रगुप्त अरे सेमाने मद पी गाड़ी चढ़ई एक्सीडेंट करी मले एसे बोर की दोष से नारी दुईटा मते मरिबको कहउचंती मोर वंश बुड़ी जीव बोली कहउचंती अरे मो आखिर लुह झरिबो बोली अभिशाप दउचंती हसी लगे महाराज आजिकाली तो मनुष्य गुड़ा निज दोष को जमा स्वीकार करूना ସେମାନେ ନିଜ ଦୋଷକୁ ଅନ୍ୟ ଉପରେ ଡଦି ଦଉଛନ୍ତି ଜାଣିଛନ୍ତି ଏଥିପାଇଁ ମର୍ତ୍ତ୍ୟରେ ପରା ନୀତି ଆପଣଙ୍କୁ ଗାଳି ଦଉଛନ୍ତି ନାଇଁ ଛାଡ଼ିବିନି ମୁଁ ଏ ମୂର୍ଖ ମାନଙ୍କୁ ଜମା ଛାଡ଼ିବିନି ଚିତ୍ରଗୁପ୍ତ ମହାରାଜ ଏମାନେ ଜାଣିଛନ୍ତି ଯେ ମଦ ପିଇ ଟ୍ରାଫିକ ନିୟମ ନ ମାନି କିମ୍ବା କାନରେ ମୋବାଇଲ ଗେଞ୍ଜି ଜୋରରେ ଗାଡି ଚଳାଇଲେ ଆକ୍ସିଡେଣ୍ଟ ହବ ନିଜେ ମରିବେ ଆଉ 5 ଜଣକୁ ମାରିବେ ତଥାପି ଏମାନେ କଥା ନ ମାନି ଆକ୍ସିଡେଣ୍ଟ କରୁଛନ୍ତି ଅସମୟରେ ମରି ଯମପୁରରେ ଅନାହୁତ ଆତିଥ୍ୟ ଗ୍ରହଣ କରୁଛନ୍ତି ତାହେଲେ ମର୍ତ୍ତ୍ୟରେ ପୁଲିସ ଆଉ ଶାସନ ବ୍ୟବସ୍ଥା କଣ କରୁଛି ସେମାନଙ୍କର କିଛି ଦୋଷ ନାହିଁ ଯନ୍ତ୍ରପତି ସେମାନେ ଆକ୍ସିଡେଣ୍ଟର ନିରାକରଣ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ମହାସମାରୋହରେ ପାଳନ କରୁଛନ୍ତି ଆଉ ଛକମାନଙ୍କରେ ଟ୍ରାଫିକ ପୋଲିସ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି ଲୋକମାନଙ୍କୁ ସତର୍କ କରୁଛନ୍ତି ଅମାନିଆ ଲୋକମାନଙ୍କର ହେଲମେଟ ଆଉ ସିଟ୍ ବେଲ୍ଟ ଚେକିଂ କରି ହଜାର ହଜାର ଟଙ୍କା ଫାଇନ ପକାଇ ତାଙ୍କୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି କେବଳ କଣ ଏତିକି ଯୋଉମାନେ କାନରେ ମୋବାଇଲ ଗେଞ୍ଜି ଗାଡି ଚଳାଉଛନ୍ତି ଯୋଉମାନେ ମଦ୍ୟପାନ କରି ଗାଡି ଚଳାଉଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏସବୁ ସତ୍ୟ ବି ଏ ମଣିଷ ଗୁଡା ଜମା ମାନୁନାହାନ୍ତି ଆଜ୍ଞା ତାମାନେ ତୁମେ କହୁଛ ଏମାନେ ନିୟମ କାନୁନ ନ ମାନି ମଦ ପିଇ ଗାଡି ଚଢାଇ ଅସମୟରେ ମରଣକୁ ଆପଣେଇ ନେଉଛନ୍ତି ଖାଲି ମଦ ପିଇ ନୁହେଁ ଯନ୍ତ୍ରପତି ଏମାନେ ଟ୍ରାଫିକ ନିୟମ ମଧ୍ୟ ମାନୁନାହାନ୍ତି ନିଜ ଜୀବନ ଅପେକ୍ଷା ଏମାନଙ୍କର ବ୍ୟସ୍ତତା ଏତେ ବଡ ଯେ ଛକ ଜାଗାରେ ଉଭୟ ଦିଗକୁ ନ ଦେଖି ଠାଇକିନା ରାସ୍ତା ଉପରକୁ ପଳେଇ ଆସୁଛନ୍ତି ଓହ ପ୍ରତିଯୋଗିତା କଥା କଣ କହିବି ମୁଁ ଆଗ ଚକରରେ ओवरटेक कर चिटपटांग भी सीधा जमपुर को टिकट काट दउछन एथिरे मोर कोन दोष कहतु जंतुपति ताहाले हमें कोन करबा चित्रगुप्त एमे जदि अनाहुत आत्मांक संख्या बड़ी बड़ी चलिबो ताहाले हम डेमोक्रेसी कर पे जिवो जमपुर रो पॉपुलेशन ब्लास्ट हो जिवो हमको पाद पके पाई जागा मिली बनी चित्रगुप्त जागा मिली बनी ता असंभव न जंतुपति आजिखाली ये मनुष्य गुड़ा अति भयंकर एमाने खाली जमपुर को उजाड़ी देई नांती देखंतु एमाने मर्त्त्ୟରେ निज निज परिवार को केमिति असहाय कर दी आछंती देखिले तो जंतुपति केड़े नृत्य लोक मान महामंत्री चित्रगुप्त मर्त्तर बड़ बड़ उत्तप्त तैल कणा आमदानी कर ए दुष्ट आत्मा मानक से पकाओ विषाक्त जोग मानक आंकर कान नाकरे छाड़ी दियो कंटकित लौह चाबुक एमानकु Incoming call from Ranjit Sagar identified by Flip-Flop. Incoming call from Ranjit Sagar identified. दुष्ट आत्मा मानू नार क्रीड़ा जोनी जन्म दियो
ଆଉ ଯଦି କିଛି ଭୟଙ୍କର ଦଣ୍ଡ ଅଛି ଏମାନଙ୍କୁ ତଥା ଶୀଘ୍ର ପ୍ରଦାନ କର ଚିତ୍ରଗୁପ୍ତ। ମହାରାଜ ଯେତେ ଯାହା କଲେ ବି ଏ ଦୁଷ୍ଟ ଆତ୍ମା ମାନେ ଚେତୁଛନ୍ତି ନା ଚେତିବେ? ଚେତିବେ, ନିଶ୍ଚୟ ଚେତିବେ ଚିତ୍ରଗୁପ୍ତ। ନାହିଁ ଜନ୍ତୁପତି, ଏମାନେ କଦାପି ଚେତିବେ ନାହିଁ। ତାହେଲେ ଆମେ କଣ କିଛି କରିପାରିବାନି? ନା, ଆମେ କିଛି କରିପାରିବାନି। ହେଲେ ସେମାନେ ସେମାନେ କୋଉମାନେ? ମର୍ତ୍ତ୍ୟର ସ୍କୁଲ କଲେଜର ପିଲାମାନେ ଆଉ ସଚେତନ କଳାକାର ମାନେ ନୃତ୍ୟ ଗୀତ ମାଧ୍ୟମରେ ଜନସଚେତନତା ଆରମ୍ଭ କଲେଣି ଜନ୍ତୁପତି। ଏଇ ଦେଖୁନାହାନ୍ତି, ଆମେ ଯାହାକୁ କମ୍ ବୋଲି ଭାବୁଥିଲେ ସେମାନେ ବି କି ଅପୂର୍ବ ଭାବରେ ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। सुनो हे भौरी माने, सुनो सुनो हे भाई माने, सुनो हे भौरी माने। 25 बरस हेला सड़क सुरक्षा सप्ताह ऊपर केते कथा कुहा गला। केते कथा कुहा गला भाई माने, केते कथा कुहा गला। हे खेती रानी तुम्हें माने, हे खेती रानी तुम्हें माने। निशपान करी गाड़ी चलावनी केते थर कहिथिलु। निशपान करी गाड़ी चलावनी केते थर कहिथिलु। हेलमेट पिंधी करी गाड़ी को चलाओ अनुरोध करिथिलु। केते थर अनुरोध करिथिलु भाई माने, अनुरोध करिथिलु। छोट जगह परे ट्राफिक नियम, छोट जगह परे ट्राफिक नियम सब बेले मानुथिब भाई माने, सब बेले मानुथिब भौरी माने, सब बेले मानुथिब। मने रख एले हे जीवनी तुम्हें माने, एले जीवनी तुम्हें माने, एले हे जीवनी तुम्हें माने। हे भाई और भौणी माने, आमे हाथ जोड़ी आपण मानको अनुरोध करूछु, दया करी ट्रैफिक नियम मानि गाड़ी चलांतु, निजे सुरक्षित हुंतु आ अन्य मानको सुरक्षित करंतु। प्लीज प्लीज। ଶୁଣ ମହାମୂର୍ଖ ମାନବ, ଯଦି ଏ ପିଲାମାନଙ୍କର ଅନୁରୋଧ ତୁମେ ନ ମାନି ଅସମୟରେ ଦମକଳକୁ ଆସିବ ତାହେଲେ ତୁମକୁ ତତଲା କୋଡ଼େରେ ପକେଇ ଅସହ୍ୟ ଯନ୍ତ୍ରଣା ଦେବୁ, ଯାହାକି ତୁମେ କେବେ କଳ୍ପନା କରିନଥିବ। ସାବଧାନ ସାବଧାନ ମାନବ, ସାବଧାନ। सावधान हुअन्तु। ଜାତୀୟ ସଡ଼କ ସୁରକ୍ଷା ମାସ 2025
ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ରାଉରକେଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ସମ୍ପର୍କ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ହନୁମାନ ବାଟିକା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଞ୍ଚଳିକ ପରିବହନ ଅଧିକାରୀ ବିଭବାଞ୍ଜନ ସାମନ୍ତ ସିଂ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପତାକା ହଲାଇ ସଚେତନତା ବାଇକ୍ ରାଲିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନାଟ୍ୟାନୁଷ୍ଠାନ ସମ୍ପର୍କ ରାଉରକେଲା ତରଫରୁ ଏକ ପଥପ୍ରାନ୍ତ ନାଟକ ସାବଧାନ ମାନବ ସମ୍ପର୍କରେ ଏକ ସଚେତନତାମୂଳକ ଗୀତି ନାଟ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟତଃ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ୍ ନିୟମ ମାନିବା, ଗାଡ଼ି ଚଲାଇଲା ବେଳେ ମଦ୍ୟପାନ ଓ ମୋବାଇଲ ବ୍ୟବହାର ନ କରିବା, ଓଭରଟେକ୍ ନ କରିବା ଆଦି ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀମାନେ ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ସଚେତନ କରିବା ସହ ଯେଉଁମାନେ ହେଲମେଟ୍ ବ୍ୟବହାର କରିନଥିଲେ ସେମାନଙ୍କୁ ଗୋଲାପ ଫୁଲ ପ୍ରଦାନ କରି ହେଲମେଟ୍ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଏସ୍ପି ଶ୍ରୀ ୱାଧୱାନୀ ସୂଚନା ଦେଇ କହିଲେ ଯେ ଗତ 2024ରେ ସହରରେ 440ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 220 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ସମସ୍ତେ ଏଥିପ୍ରତି ସଚେତନ ରହିବା ସହ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତାକୁ ଅଧିକ ପ୍ରସାରିତ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଛେଣ୍ଡସ୍ଥିତ ଭିଏସ୍ଏସ୍ ମାର୍କେଟ, ଆମ୍ବାଗାନା ଛକ ଓ ରାଉରକେଲା ବସ୍ଷ୍ଟାଣ୍ଡଠାରେ ଆୟୋଜିତ କରାଯାଇଥିଲା। ସମ୍ପର୍କର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶନାରେ ପଥପ୍ରାନ୍ତ ନାଟକର ସର୍ବଶ୍ରୀ ବିଜୟ ପାତ୍ର ସହଯୋଗ କରିଥିବା ବେଳେ ସୁରେନ୍ଦ୍ର, ବିବେକାନନ୍ଦ, ପ୍ରଳୟ, ସୁଦେଶନା, ଶ୍ରେୟାଶ୍ରୀ, ସୁଗୁନ, ପୁଷ୍ପା, ସୁସ୍ମିତା ପ୍ରମୁଖ ଅଭିନୟ କରିଥିଲେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ମନୋରଞ୍ଜନ ଦାସ, ପି ସୌରଭ, MVI ମନୋରଞ୍ଜନ ପୃଷ୍ଟି, ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ। ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ବିଭବାଞ୍ଜନ ଶ୍ୟାମ ସିଂ ରାୟ, ଆର୍ଟିଓ ରାଉରକେଲା। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ସଡ଼କ ସୁରକ୍ଷା ମାସ ଚାଲିଛି। ସେଥିପାଇଁ ଆମେ ଏଜୁକେଟ୍ କରିବା ପାଇଁ ରାଉରକେଲାବାସୀଙ୍କୁ ଗୋଟେ ମୋଟରସାଇକେଲ ରାଲି ରଖିଛୁ ଏବଂ ପଥପ୍ରାନ୍ତ ନାଟକ ଦ୍ୱାରା କେମିତି ଲୋକମାନଙ୍କୁ ସଚେତନ କରିପାରିବୁ, ରୋଡ଼ ଆକ୍ସିଡେଣ୍ଟ କମିବ, ତାରି ଉପରେ ଆଜି ପଦକ୍ଷେପ ଅଛି ଏବଂ ଏସ୍ପି ସାର୍ ଆମର ବାଇକ୍ ରାଲିକୁ ମଧ୍ୟ ଆରମ୍ଭ କରିବେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।